ନମସ୍କାର। ଆସନ୍ତୁ ଆଜି କଥା ହେବା ଲାଲକିଲ୍ଲା କାର ବୋମା ବିସ୍ଫୋରଣ ବିଷୟରେ। ଏଇଟା ଖାଲି ଗୋଟେ ଆକ୍ରମଣ ନଥିଲା, ଏହା ପଛରେ ଥିଲା ଗୋଟେ ବହୁତ ବଡ଼ ଆଉ ଭୟଙ୍କର ଷଡ଼ଯନ୍ତ୍ର। ତେବେ ଚାଲନ୍ତୁ, ଏହାର ଗୋଟି ଗୋଟି ପରଦା ଉଠେଇବା। ତାରିଖଟା ଥିଲା ନଭେମ୍ବର 10, 2025 ଆଉ ଜାଗା ଥିଲା ଦେଶର ରାଜଧାନୀ ଦିଲ୍ଲୀ। ଦିନଟା ଆରମ୍ଭ ହେଇଥିଲା ଆଉ ସବୁଦିନ ଭଳି, କିନ୍ତୁ କିଏ ଜାଣିଥିଲା ଯେ ଏଇ ଦିନଟା ଇତିହାସର ପୃଷ୍ଠାରେ ଗୋଟେ କଳା ଦିନ ହେଇକି ରହିଯିବ। ବିସ୍ଫୋରଣ ହେବାକୁ କେତେ ସମୟ ଲାଗିଲା? ମାତ୍ର କିଛି ମୁହୂର୍ତ୍ତ। ଆଉ ସେଇ ମୁହୂର୍ତ୍ତରେ ଚାଲିଗଲା 13ଟି ଜୀବନ। ଏତେ ଭୟଙ୍କର ଥିଲା ସେ ବିସ୍ଫୋରଣ ଯେ କେତେ ପରିବାର ହସଖୁସି ସବୁଦିନ ପାଇଁ ମାଟିରେ ମିଶିଗଲା। ଦେଶର ରାଜଧାନୀର ଠିକ୍ ମଝିରେ ଗୋଟେ କାର୍ ଉଡ଼ିଗଲା। କିନ୍ତୁ ଏହାପରେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଏହା କଲା କିଏ ଆଉ କାହିଁକି? ଆଜି ଆମେ ଏଇ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ, ଆଗେ ଦେଖିବା ଏ ଘଟଣାଟା ପ୍ରକୃତରେ କେମିତି ହେଲା ଆଉ ଏ ଆକ୍ରମଣର ପୂରା ଚିତ୍ରଟା କ'ଣ ଥିଲା। ତ ଘଟଣାଟା ହେଲା ନଭେମ୍ବର 10, 2025ରେ। ଜାଗା ଥିଲା ଦିଲ୍ଲୀର ପ୍ରସିଦ୍ଧ ଲାଲକିଲ୍ଲା ପାଖାପାଖି। ଗୋଟେ ହ୍ୟୁଣ୍ଡାଇ i20 କାର୍କୁ ଆତ୍ମଘାତୀ ବୋମା ଭାବେ ବ୍ୟବହାର କରାଯାଇଥିଲା। ଆଉ ଫଳାଫଳ, 13 ଜଣଙ୍କ ମୃତ୍ୟୁ ଆଉ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ। ଆଉ ଜାଣିଛନ୍ତି, ଏଇଟା କିଛି ସାଧାରଣ ବୋମା ବିସ୍ଫୋରଣ ନଥିଲା। ଏହାକୁ କହନ୍ତି ଭିଭିଆଇଡି ଆଟାକ୍। ସରଳ ଭାଷାରେ କହିଲେ, ପୁରା ଗାଡ଼ିଟାକୁ ହିଁ ଗୋଟେ ଚଳନ୍ତି ବୋମା ବନେଇ ଦିଆଯାଇଥିଲା। ଆଉ ସବୁଠୁ ବଡ଼ ଚିନ୍ତାର କଥା କ'ଣ ଜାଣନ୍ତି? ଦିଲ୍ଲୀ ଇତିହାସରେ ଏମିତି କାର୍ ବୋମା ଆତ୍ମଘାତୀ ଆକ୍ରମଣ କେବେ ହେଇନଥିଲା। ସୁରକ୍ଷା ଏଜେନ୍ସିମାନଙ୍କ ପାଇଁ ଏହା ଥିଲା ଏକଦମ ନୂଆ ଆଉ ଭୟଙ୍କର ଚ୍ୟାଲେଞ୍ଜ। ବିସ୍ଫୋରଣ ପରେ ପରେ ହିଁ ଆରମ୍ଭ ହୋଇଗଲା ଦୋଷୀମାନଙ୍କୁ ଖୋଜି ବାହାର କରିବାର ଏକ ବଡ଼ ଅଭିଯାନ। ଚାଲନ୍ତୁ ଦେଖିବା, ତଦନ୍ତକାରୀ ଟିମ୍ କେମିତି ଛୋଟ ଛୋଟ ପ୍ରମାଣକୁ ଯୋଡ଼ି ଅସଲ ଅପରାଧୀଙ୍କ ପାଖରେ ପହଞ୍ଚିଥିଲେ। ଆଉ ଦେଖନ୍ତୁ, ଏ ତଦନ୍ତ କିଛି ସହଜ ନଥିଲା। ଏକା କୌଣସି ଗୋଟେ ଏଜେନ୍ସିର କାମ ନଥିଲା ଏଇଟା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ତ ଥିଲା, ତା ସାଙ୍ଗକୁ ଦିଲ୍ଲୀ ପୋଲିସ, ଜମ୍ମୁ କାଶ୍ମୀର ପୋଲିସ, ହରିୟାଣା ପୋଲିସ ଆଉ ୟୁପି ପୋଲିସ ସମସ୍ତେ ମିଶିକି କାମ କରୁଥିଲେ। ଏହା ଥିଲା ଗୋଟେ ପ୍ରକୃତ ମଲ୍ଟି ଏଜେନ୍ସି ଅପରେସନ। ଆଉ ତଦନ୍ତ ଭିତରେ ଏମିତି ଗୋଟେ କଥା ଜଣାପଡ଼ିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଯେଉଁ ଆତ୍ମଘାତୀ ଆକ୍ରମଣ କରିଥିଲା, ସେ ସେଇ ବିସ୍ଫୋଟକ ଭର୍ତ୍ତି କାର୍ଟାକୁ ନେଇ ଦିଲ୍ଲୀର ହାଇ ସିକ୍ୟୁରିଟି ଜୋନ୍ରେ ପାଖାପାଖି 10 ଘଣ୍ଟା ଧରି ବୁଲୁଥିଲା। ଭାବିପାରୁଛନ୍ତି? ଏଇଟା ଖାଲି ଆତଙ୍କବାଦୀର ସାହସ ନଥିଲା, ଏଇଟା ଆମ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଥିଲା। ଏବେ ତଦନ୍ତ ଆଗକୁ ବଢ଼ିଲା। ଇନଭେଷ୍ଟିଗେଟରମାନେ ଖାଲି ଘଟଣାକୁ ଦେଖୁନଥିଲେ, ସେମାନେ ଖୋଜୁଥିଲେ ସେଇ ଚେହେରାଗୁଡ଼ିକୁ ଯେଉଁମାନେ ଏହା ପଛରେ ଥିଲେ। ତେବେ ଚାଲନ୍ତୁ ଦେଖିବା, ଏହି ଭୟଙ୍କର ଷଡ଼ଯନ୍ତ୍ର ପଛର ମୁଖ୍ୟ ଖଳନାୟକ କିଏ ଥିଲେ। ଆଉ ଖୋଳତାଳ ପରେ ଦୁଇଟା ମୁଖ୍ୟ ନାଁ ସାମ୍ନାକୁ ଆସିଲା। ପ୍ରଥମେ ଉମର ଉନ୍ ନବୀ। ଏ ଥିଲା ବୋମା ବିସ୍ଫୋରଣକାରୀ, ଯିଏ ସେହି କାରଟା ଚଢ଼ଉଥିଲା ଆଉ ବିସ୍ଫୋରଣରେ ତାର ମୃତ୍ୟୁ ହୋଇଗଲା। ଆଉ ଦ୍ୱିତୀୟରେ ଅମୀର ରଶିଦ ଅଲି। ଏ ଥିଲା ସେହି ଗାଡ଼ିର ମାଲିକ। ପରେ ଏନ୍ଆଇଏ ତାକୁ ହିଁ ଗିରଫ କରିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଦେବ ଭଳି କଥା କ'ଣ ଥିଲା ଜାଣନ୍ତି? ଯେଉଁ ଉମର ଉନ୍ ନବୀ ଆତ୍ମଘାତୀ ଆକ୍ରମଣ କରିଥିଲା, ସେ ପେଶାରେ ଜଣେ ଡାକ୍ତର ଥିଲା। ଆଉ ଏତିକି ନୁହେଁ, ସେ ଅଲ୍ ଫଲା ୟୁନିଭର୍ସିଟିରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ବି ଥିଲା। ଜଣେ ଡାକ୍ତର, ଜଣେ ପ୍ରଫେସର, ଏତେ ପାଠ ପଢ଼ିଥିବା ଲୋକ ଏମିତି କାମ କରିପାରେ, ଏକଥା କେହି ସହଜରେ ବିଶ୍ୱାସ କରିପାରୁନଥିଲେ। ତାହେଲେ ପୁଲିସ ତା ପାଖରେ ପହଞ୍ଚିଲା କେମିତି? ଦେଖନ୍ତୁ, ପୁରା ଡିଟେକ୍ଟିଭ କାମ। ପ୍ରଥମେ ସେମାନେ ବିସ୍ଫୋରଣ ହେଇଥିବା କାର୍ର ଭଙ୍ଗା ଖଣ୍ଡଗୁଡ଼ିକୁ ଯାଞ୍ଚ କଲେ। ସେଇଠୁ ହିଁ କାର୍ର ମାଲିକ ଅମୀର ରଶିଦ ଅଲିର ନାଁ ମିଳିଲା। ତାପରେ ତଦନ୍ତରୁ ଜଣାପଡ଼ିଲା ଯେ ଅଲି ହିଁ ବୋମା ଖଞ୍ଜିବା ପାଇଁ ଗାଡ଼ିଟାକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲା। ବାସ୍, ଏଇ ଲିଙ୍କ ମିଳିବା ପରେ ଏନ୍ଆଇଏ ଏହି ମାମଲାରେ ତାର ପ୍ରଥମ ବଡ଼ ଗିରଫତାରୀ କଲା। କିନ୍ତୁ କାହାଣୀ ଏଇଠି ସରିନଥିଲା। ଅମୀର ଅଲିର ଗିରଫଦାରୀ ତ ଖାଲି ଗୋଟେ ଆରମ୍ଭ ଥିଲା। ଏହି ଗିରଫଦାରୀ ପରେ ହିଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାକୁ ଲାଗିଲା, ଯାହାର ସୂତା ଗୋଟେ ବଡ଼ ଆତଙ୍କୀ ନେଟୱାର୍କ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ତଦନ୍ତକାରୀ ଏଜେନ୍ସିମାନେ ଏହି ସନ୍ଦିଗ୍ଧ ଆତଙ୍କୀ ନେଟୱାର୍କକୁ ଗୋଟେ କୋଡ୍ ନେମ୍ ଦେଲେ, ଅପରେସନ ଡି6। ସେମାନଙ୍କର ସନ୍ଦେହ ଥିଲା ଯେ ଏହି ନେଟୱାର୍କ ହିଁ ଲାଲକିଲ୍ଲା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ଆଉ ଏ ନେଟୱାର୍କର କିଛି ଖାସ୍ କଥା ଥିଲା। ସନ୍ଦେହ କରାଯାଉଥିଲା ଯେ ଏଥିରେ ଆହୁରି ଅନେକ ପାଠ ପଢ଼ିଥିବା ଲୋକ ସାମିଲ ଅଛନ୍ତି। ଏହାର ଲିଙ୍କ ସିଧା ବିଦେଶରେ ଥିବା ହ୍ୟାଣ୍ଡଲରମାନଙ୍କ ସହ ଥିଲା। ତଦନ୍ତରୁ ଏକଥା ସ୍ପଷ୍ଟ ହେଉଥିଲା ଯେ ଷଡ଼ଯନ୍ତ୍ରଟା ବହୁତ ବଡ଼ ଆଉ ଆଗକୁ ଆହୁରି ଅନେକ ଲୋକ ଧରାପଡ଼ିବେ। ଏହି ଷଡ଼ଯନ୍ତ୍ରର ଗଭୀରତା କେତେ ଥିଲା, ତାର ଅନ୍ଦାଜ ଏଇଠୁ ଲଗାନ୍ତୁ। ତଦନ୍ତକାରୀମାନେ ଏପର୍ଯ୍ୟନ୍ତ 73 ଜଣ ସାକ୍ଷୀଙ୍କୁ ପଚରାଉଚରା କରିସାରିଥିଲେ। ଖାଲି 73 ଜଣ ସାକ୍ଷୀ! ଏହି ସଂଖ୍ୟାଟା ହିଁ କହିଦେଉଛି ଯେ ତଦନ୍ତ କେତେ ବଡ଼ ଆଉ କେତେ ଗମ୍ଭୀର ଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଏହି ଗୋଟିଏ ଆକ୍ରମଣ ବିଷୟରେ ଏତେ କଥା କାହିଁକି ହେଉଛି? ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆଉ ଆମ ଦେଶର ବଡ଼ ବଡ଼ ସହରର ସୁରକ୍ଷା ପାଇଁ ଏହା କି ବାର୍ତ୍ତା ଦେଉଛି? ଦେଖନ୍ତୁ, ସିଧା କଥା ହେଲା, ଭାରତର ଆତଙ୍କବାଦ ଇତିହାସରେ ଏହି ଆକ୍ରମଣ ଗୋଟେ ମାଇଲ ଖୁଣ୍ଟ ଥିଲା। କାରଣ ଏଇଠୁ ହିଁ ଆତଙ୍କବାଦୀଙ୍କର ରଣନୀତିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଚ୍ଛା, ଏହାକୁ ଗୋଟେ ଗେମ୍ ଚେଞ୍ଜର କାହିଁକି କୁହାଯାଏ, ତାର କାରଣ ବୁଝିବା। ପ୍ରଥମତଃ, ଦିଲ୍ଲୀରେ ଏମିତି କାର୍ ବ୍ୟବହାର କରି ଆତ୍ମଘାତୀ ଆକ୍ରମଣ ଏହା ପ୍ରଥମ ଥିଲା। ଦ୍ୱିତୀୟରେ, ଏଥିରୁ ଜଣାପଡ଼ୁଥିଲା ଯେ ଆତଙ୍କୀ ମଡ୍ୟୁଲଗୁଡ଼ିକ ଏବେ କେତେ ଅଧିକ ଆଧୁନିକ ହୋଇଗଲେଣି। ତୃତୀୟ କଥା, ଡାକ୍ତର ପ୍ରଫେସରଙ୍କ ଭଳି ପାଠପଢ଼ା ଲୋକଙ୍କ ସାମିଲ ହେବା ଏକ ନୂଆ ଟ୍ରେଣ୍ଡର ସଂକେତ ଦେଉଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହା ଆମ ବଡ଼ ବଡ଼ ସହରର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଠିଆ କରିଦେଲା। ଏ ପରିବର୍ତ୍ତନ କେତେ ବଡ଼ ଥିଲା, ତାକୁ ବୁଝିବା ପାଇଁ ଏହି ସରଳ ତଥ୍ୟକୁ ଦେଖନ୍ତୁ। 2025 ପୂର୍ବରୁ ଦିଲ୍ଲୀରେ କେତେଟା କାର୍ ବୋମା ଆତ୍ମଘାତୀ ଆକ୍ରମଣ ହୋଇଥିଲା? ଉତ୍ତର ହେଉଛି ଶୂନ, ଗୋଟେ ବି ନୁହେଁ। ଆଉ ନଭେମ୍ବର 2025ରେ ଗୋଟିଏ। ଏଇ ଯେଉଁ ଶୂନରୁ ଏକର ଯାତ୍ରା, ଏଇଟା ହିଁ ଦିଲ୍ଲୀର ସୁରକ୍ଷା ପାଇଁ ସବୁକିଛି ବଦଳାଇ ଦେଇଥିଲା। ଏହା ଏକ ନୂଆ ଆଉ ଭୟଙ୍କର ବାସ୍ତବତା ଥିଲା। ତେବେ ଜଣେ ଷଡ଼ଯନ୍ତ୍ରକାରୀ ତ ଧରା ପଡ଼ିଛି, ଆଉ ଗୋଟେ ପୁରା ନେଟୱାର୍କ ଉପରେ ସନ୍ଦେହ କରାଯାଉଛି। ଏହାର ଅର୍ଥ ହେଲା, ତଦନ୍ତ ଏବେ ବି ଚାଲିଛି, କାହାଣୀ ଏବେ ବି ବାକି ଅଛି। ଆଉ ଏହା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଯାଉଛି, ଅପରେସନ୍ ଡି6ର ଆଗାମୀ ଯୋଜନା କ'ଣ? ଏହି ପ୍ରଶ୍ନର ଉତ୍ତର ଉପରେ ହିଁ ଆମ ଭବିଷ୍ୟତର ସୁରକ୍ଷା ନିର୍ଭର କରୁଛି।